ମାନେ ଏକ୍ଜାମ୍ ତ ସମସ୍ତେ ଦେଇସାରିଛ, ଏବେ ଖାଲି ୱେଟ୍ ହେଉଛି, ୱେଟ୍ କରିଛ କାହାକୁ, ରେଜଲ୍ଟ କୋ, ରେସ୍ପନ୍ସ କିକୁ ବା ରେସ୍ପନ୍ସ ସିଟ୍କୁ। ମାନେ ପ୍ରଥମ ଜିନିଷ ହେଉଛି ଗୋଟେ ଇମ୍ପୋର୍ଟାନ୍ସ ତମକୁ କହିବାକୁ ଗୋଟେ ଉଚିତ ମନେ କରିବୁ। ଯେଉଁମାନେ କାଉନ୍ସେଲିଂ ଆଟେଣ୍ଡ କରେ, ପ୍ରାୟ ପିଲା ପଚାରୁଥିଲେ ସାର୍ ଯଦି ଆମେ କାଉନ୍ସେଲିଂକୁ ଆମକୁ ଡକାଯିବ ସବୁ ପିଲାଙ୍କର ଆମର କ'ଣ ନିହାତି ଭାବରେ ଆଡ଼ମିସନ୍ ହେବ? ଆନ୍ସର୍ ହେଉଛି ପିଲାମାନେ ନା, ତମକୁ କାଉନ୍ସେଲିଂ ପାଇଁ ଡକାଯିବ ତା ମାନେ ହେଉଛି କ'ଣ ନା, ତମକୁ ଡକାଯିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର 725 ଟୋଟାଲି ସିଟ୍ ଅଛି, ଠିକ୍ ଅଛି। ତ ତମକୁ ମାନେ କିନ୍ତୁ କାଉନ୍ସେଲିଂ ପାଇଁ ଆପ୍ରୋକ୍ସିମେଟଲି କେତେ ପିଲାଙ୍କୁ ଡକାଯିବ? ପାଖାପାଖି 1800 ପିଲାଙ୍କୁ କାଉନ୍ସେଲିଂ ପାଇଁ ଡକାଯିବ। ସବୁ ବର୍ଷ ଏମିତି ଠିକ୍ ନଥାଏ, ଫେଜ୍ ବାଇ ଫେଜ୍ ଡାକନ୍ତି କାଉନ୍ସେଲିଂ ପାଇଁ। ତିନିଟା ଡିଫରେଣ୍ଟ ଡେଟ୍ରେ କାଉନ୍ସେଲିଂ ହେବ, ଏମିତି ନୁହଁ ଯେ ଗୋଟିଏ ଦିନରେ ହିଁ କାଉନ୍ସେଲିଂ ସରିଯିବ। ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ହେବ, ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେବ, ଥାର୍ଡ ଫେଜ୍ ଆଡ଼ମିସନ୍ ହେବ। ଫାର୍ଷ୍ଟ ମାନେ ଫାର୍ଷ୍ଟ କାଉନ୍ସେଲିଂଟା ତିନିଟା ଡିଫରେଣ୍ଟ ଡେଟ୍ରେ ହେବ, ଡିପେଣ୍ଡ କରେ ଯେ କେତେ ପିଲା ଆଡ଼ମିସନ୍ କରୁଛନ୍ତି ସେଇ ଅନୁସାରେ। ପାଖାପାଖି 1800 ମାନେ ଜେନେରାଲ ରାଙ୍କ 1-1800 ଭିତରେ ଯେଉଁମାନଙ୍କର ଥିବ ସେ ସମସ୍ତଙ୍କୁ କାଉନ୍ସେଲିଂ ପାଇଁ ଡକାଯିବ। ଏବେ କ୍ୱେଶ୍ଚିନ୍ ହେଉଛି, ତମ ମନରେ ଆରେଜ୍ କରିଥିବ ଯେ 725 ସିଟ୍, ଏତେ ଅଧିକ ପିଲାଙ୍କୁ କାହିଁକି ଡାକୁଛନ୍ତି କାଉନ୍ସେଲିଂକୁ, କ'ଣ ବେଜିତ କରିବା ପାଇଁ? ନା, ଆରେ ନା ପିଲେ, ସବୁ ଯେଉଁମାନେ ଯଦି ସେମାନେ ଓନ୍ଲି 725 ପିଲାଙ୍କୁ ଡାକିବେ ସେମିତି କ'ଣ ଗ୍ୟାରେଣ୍ଟି ଅଛି? ଯେଉଁମାନେ 1-725 ଭିତରେ ରାଙ୍କ ରଖିଛନ୍ତି ସେମାନେ ଆଡ଼ମିସନ୍ କରିବାକୁ ଆସିବେ ବୋଲି? ସେଇଥିପାଇଁ ତାଙ୍କ ସିଟ୍ ଯଦି ସେମାନେ ଆଟେଣ୍ଡ ନ କଲେ କାଉନ୍ସେଲିଂ, ତାହେଲେ ତାଙ୍କ ତଳ ରାଙ୍କମାନଙ୍କୁ ସୁଯୋଗ ଦିଆଯିବ। ତ ସେଥିପାଇଁ ସେମାନେ ଅଧିକ ରାଙ୍କ ମାନେ 1-1800 ପର୍ଯ୍ୟନ୍ତ ଏଭଳିଆ ରାଙ୍କକୁ ଡାକନ୍ତି। ଗୋଟେ ଗୋଟେ ବର୍ଷ ତ 1-2100 ପର୍ଯ୍ୟନ୍ତ ରାଙ୍କ ପର୍ଯ୍ୟନ୍ତ ମଧ୍ୟ ଡାକିଥିଲେ। ତ ସେଥିପାଇଁ ହୋପ୍ ରଖ ଅଲୱେଜ୍, କାଉନ୍ସେଲିଂ ଆଟେଣ୍ଡ କରିବ ତା ମାନେ ନୁହେଁ ଯେ ତମର ଆଡ଼ମିସନ୍ଟା ପକ୍କା ହେଇଗଲା। ଯଦି ତମର ମୁଁ ଯେମିତି ତମର ୱେଟେଜ୍ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିଥିଲି, ଯଦି ୱେଟେଜ୍ ଭିତରେ ଆସୁଛି ତ ତାହେଲେ ଆଡ଼ମିସନ୍ଟା ପକ୍କା। ଯଦି ୱେଟେଜ୍ ଭିତରେ ନ ଆସୁଛି ତମେ କାଉନ୍ସେଲିଂଟା ଆଟେଣ୍ଡ କର। ବେଳେବେଳେ ଏମିତି ହୁଏ ଯେ ହାୟର ମାନେ ତମଠାରୁ ଭଲ ରାଙ୍କ ରଖିଥିବା ପିଲାମାନେ ମଧ୍ୟ ଆଡ଼ମିସନ୍ କରନ୍ତିନି, ତମର ଚାନ୍ସେସ୍ ମଧ୍ୟ ଆସିଯିବ। ଏବେ ଡେଫିନେଟଲି ପ୍ରଥମ ଫେଜ୍ ମାନେ ଫାର୍ଷ୍ଟ ଫେଜ୍ କାଉନ୍ସେଲିଂ ଆଟେଣ୍ଡ କରିବ, ଆଜ୍ ୱେଲ୍ ଆଜ୍ ତାପରେ ଯେଉଁଟା ସ୍ପଟ୍ କାଉନ୍ସେଲିଂ ମଧ୍ୟ ନିହାତି, ଯେଉଁଟାକି ଗୋଟେ ମାସ ପରେ ସେଇଟା ମଧ୍ୟ ଆଟେଣ୍ଡ କରିବ। ସ୍ପଟ୍ କାଉନ୍ସେଲିଂ ବିଷୟରେ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି। ନୂଆ ଭିଡ଼ିଓ ଯଦି ବିଷୟରେ ଯଦି ସବୁ ଇନଫର୍ମେସନ୍ ପାଇବାକୁ ଚାହୁଁଛ, ଆଗ ପ୍ରଥମେ ଚ୍ୟାନେଲ୍କୁ ନାଲି ବଟନ୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅ। ଅଲ୍ ଦ ବେଷ୍ଟ ପିଲାମାନେ, ମାଡ଼ି ଚାଲ।